ଖଣି ହେବ ବିକାଶ ହେବ ଏବଂ ଲୋକଙ୍କର ହେବ ଉନ୍ନତି। କିନ୍ତୁ ଏଠି ଅନୁଗୁଳ ଜିଲ୍ଲାରେ ଖଣି ହେଇଛି ସତ, କିନ୍ତୁ କଣିଆ ଅଞ୍ଚଳରେ ଖଣି ହୋଇଥିଲେ ମଧ୍ୟ ଲୋକମାନଙ୍କର ବିକାଶ ତ ଦୂରେ ଥାଉ, ଲୋକମାନେ ପାଉନାହାନ୍ତି ରୋଜଗାର। ତାପରେ ଯେଉଁ ବେକାରୀ ଯୁବକ ଅଛନ୍ତି ସେମାନେ ଟ୍ରକ୍ ଖଣ୍ଡିଏ ଖଣ୍ଡିଏ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ ଏବେ ଟ୍ରକ୍ରେ ଲାଗିଛି ବାଧକ ଏବଂ ସିଧାସଳଖ ଆମେ ଦୃଶ୍ୟ ଦେଖାଇବୁ। ଦେଖନ୍ତୁ ଏଠି ଯେଉଁ ଆଜି ଆନ୍ଦୋଳନ ହେଇଛି ସେ ଆନ୍ଦୋଳନ ଦେଖାଉଛୁ। ଦେଖନ୍ତୁ ଏଠି ଆନ୍ଦୋଳନ ହେଇଛି, କଣିଆ ଯେଉଁ କୋଇଲା ଖଣି ରହିଛି ସେଠି ଆନ୍ଦୋଳନ ହୋଇଛି ଏବଂ ଲୋକମାନେ ଆନ୍ଦୋଳନ କରିଛି। କାରଣ ଆନ୍ଦୋଳନ ଏଥିପାଇଁ କରିଛନ୍ତି କି ତାଙ୍କର ଟ୍ରକ୍ ଏଠି ଚାଲୁନାହିଁ। ଆମେ ସିଧାସଳଖ ଏଠି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଏଠି ଯେଉଁ ଲୋକମାନେ ଅଛନ୍ତି ଦେଖନ୍ତୁ କିଭଳି ଭାବରେ ଆନ୍ଦୋଳନ କରୁଛନ୍ତି ଆଉ କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଆଜ୍ଞା, ଆଜି ଏଇ ଆନ୍ଦୋଳନଟି କ'ଣ ପାଇଁ ହେଉଛି? ତାଳଚେରର ସମସ୍ତ କୋଇଲା ଖଣିରେ ଯେମିତି ଫାଷ୍ଟ କମ୍ ଫାଷ୍ଟ ସର୍ଭ ପଲିସି ଲାଗୁ ହୋଇଛି, ଆମେ ମଧ୍ୟ କହୁଛୁ କଣିଆ ଖଣିରେ ଫାଷ୍ଟ କମ୍ ଏବଂ ଫାଷ୍ଟ ସର୍ଭ ବ୍ୟବସ୍ଥା ଲାଗୁ କରାଯାଉ। ଆମ୍ଭ ଅଞ୍ଚଳରେ ଖଣି ହୋଇଛି, ଆମ୍ଭ ଅଞ୍ଚଳର ମୌଳିକ ସୁବିଧା ଆମେ ରୋଜଗାର ନ ପାଇ ଏଇଠୁ ଯେଉଁ କୋଇଲା ଉତ୍ପାଦନ ହେଉଛି ତା'ର 70% NTPC ନେଉଛି, ଅବଶିଷ୍ଟ 30% ଟ୍ରକ୍ ଦ୍ୱାରା TP ମାଧ୍ୟମରେ ଚାଲାଣ କରାଯାଉଛି, ପରିବହନ କରାଯାଉଛି। ଏଇ ଯେଉଁ ପରିବହନ ହେଉଛି GITBL କମ୍ପାନୀକୁ ପରିବହନ ହେଉଛି, ସେ କୋଲକାତାର ଏକ ସଂସ୍ଥା ଟ୍ରାନ୍ସପୋର୍ଟ ସଂସ୍ଥା ରୁବି କମ୍ପାନୀ ସେ ତା'ର ପରିବହନ କରୁଅଛି। ଆମ୍ଭ ଅଞ୍ଚଳରେ ଟ୍ରକ୍ 100 ପାଖାପାଖି ଟ୍ରକ୍ ଥିଲେ ମଧ୍ୟ ଆମକୁ ପରିବହନ କରିବା ପାଇଁ ବ୍ୟବସ୍ଥା କରୁନାହାନ୍ତି, କିମ୍ବା ତାଙ୍କ ଗାଡ଼ିରେ ଯେଉଁ ପରିବହନ ହେଉଛି ତାଙ୍କ ଗାଡ଼ିରେ ଆମ ଅଞ୍ଚଳରୁ ଏକ ଡ୍ରାଇଭର କିମ୍ବା ହେଲ୍ପର କେହି ଜଣେ ବି ନିଯୁକ୍ତି ହେଉନାହାନ୍ତି। ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ଯେଉଁଟା ଖଣି ଖାଦାନ ହୁଏ ସେ ଅଞ୍ଚଳର ଅଭିବୃଦ୍ଧି ହୁଏ, ବିକାଶ ହୁଏ, ଲୋକମାନେ ରୋଜଗାର ପାଆନ୍ତି। ତେଣୁକରି ଆମର ଦାବି, ଆମ ଟ୍ରକ୍ ଲାଗିଲେ ଏ ଅଞ୍ଚଳରେ ଆମର ଟ୍ରକ୍ 100 ଟ୍ରକ୍ ଲାଗିଲେ 500 ପରିବାର ରୋଜଗାର ପାଇବେ, ଯେଉଁଟାକି ତାଙ୍କର 100 ଟ୍ରକ୍ ଲାଗିଛି ଆମ ଅଞ୍ଚଳରୁ କୌଣସି ଗୋଟିଏ ଲୋକ ହେଲେ ବି ରୋଜଗାର ପାଉନାହାନ୍ତି କିମ୍ବା ନିଯୁକ୍ତି ପାଉନାହାନ୍ତି। ତେଣୁ ଆଉ ଗୋଟେ କଥା କହିଗଲେ, ଏଠି ଯେଉଁ ସ୍ଥାନୀୟ ଟ୍ରକ୍ ଲାଗୁନି, ଟ୍ରକ୍ ନ ଲାଗିବା ପରେ ଲୋକମାନେ ରୋଜଗାର ହରାଉଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଯେଉଁ ସ୍ଥାନୀୟ ପ୍ରଶାସନ ରହିଛି ଏବଂ କମ୍ପାନୀ ରହିଛି ଏଥିରେ ମୁଖ୍ୟ ଦାୟୀ ନା, ଏଇଟା କ'ଣ ପାଇଁ ହେଉନି ବୋଲି ଆପଣ ଭାବୁଛନ୍ତି? ଏଇଟା GITBL କମ୍ପାନୀ ଯୋଗୁଁ ଏହି ଜିନିଷ ହେଉନାହିଁ। ତେଣୁ GITBL କମ୍ପାନୀ ସମସ୍ତ ପ୍ରଶାସନକୁ କବ୍ଜା କରିକି ରଖିଛି, ତେଣୁକରି ଏଠୁ କଲିଅରି ପ୍ରଶାସନ ଯେଉଁଟା ଲୋକାଲ ସେଲ୍ ହେବା କଥା, ତା'ର ଟୋଟାଲ ପ୍ରଡକ୍ସନ୍ର 30% ଲୋକାଲ ସେଲ୍ ହେବା କଥା, ତେଣୁକରି ଏଇଟାକୁ ଲୋକାଲ ସେଲ୍ ସେମାନେ କରିଦେଉନାହାନ୍ତି। MCL କେତେ ଦାୟୀ ବୋଲି ଭାବୁଛନ୍ତି? MCL 100% ଦାୟୀ। ଆଉ ଯେଉଁ ସ୍ଥାନୀୟ ପ୍ରଶାସନ ଅଧିକାରୀ ରହିଛନ୍ତି ତାଙ୍କର କ'ଣ ଭୂମିକା ରହୁଛି? ତାଙ୍କର ଭୂମିକା ଯେଉଁଟା ରହୁଛି, ଆମ ଅଞ୍ଚଳର ବିକାଶ ପାଇଁ ଆମେ ଯେଉଁଟା ଡିମାଣ୍ଡ ଦାବି ପତ୍ର ପ୍ରଦାନ କରିଥିଲୁ ଯେ ଆମର ଏଇଆ ମୌଳିକ ସୁବିଧା ଆମକୁ ଦିଆଯାଉ, ରୋଜଗାର ଦିଆଯାଉ, ଆମେ ଟ୍ରକ୍ କରିଛୁ, ଯେଉଁମାନେ କଟ୍ ଅଫ୍ ଡେଟ୍କୁ ହେଲେ ସେମାନେ ଚାକିରି ପାଇଲେ, ଯେଉଁ ଭାଇମାନେ ଚାକିରି ନ ପାଇଲେ ଆମେ ତ ଚଳିବୁ, ଆମ ଅଞ୍ଚଳରେ ଚଳିବୁ, ଆମେ ରୋଜଗାର କରିବୁ, ଆମକୁ ଚଳିବା ପାଇଁ ରୋଜଗାର ଦରକାର କି? ଏ ସମସ୍ତ ଜମି ବାଡ଼ି ଗଲା ଏବଂ ଅଞ୍ଚଳରେ କୋଇଲା ଖଣି ହେଉ କିମ୍ବା NTPC ହେଉ ତା'ର ଯେଉଁ ପାଉଁଶ ଧୂଳି ଧୂଆଁ ଉଡ଼ି ଆଉ କୌଣସି ପ୍ରକାର ଫସଲ ହେଉନାହିଁ, ଆମେ ଚଳିବୁ କେମିତି? ଏବଂ ଯାହା ଥିଲା ଲୋକମାନଙ୍କର ଅଭିଯୋଗ ରହିଛି, ଏଠି କମ୍ପାନୀ ହେଲା, ଲୋକମାନେ ରୋଜଗାର ପାଇବା କଥା କିନ୍ତୁ ରୋଜଗାର ପାଇବା ବଦଳରେ ପ୍ରତାରଣା ପାଉଛନ୍ତି। ଅନ୍ୟପକ୍ଷରେ କହିବାକୁ ଗଲେ ଯେଉଁ ଟ୍ରକ୍ ମାଲିକ ସଂଘ ଅଛନ୍ତି, କୌଣସି ପ୍ରକାର ଏଠୁ ଟ୍ରକ୍ ଲୋଡ଼୍ ଦିଆଯାଉନି, ତେଣୁ ଟ୍ରକ୍ ସମ୍ପୂର୍ଣ୍ଣ ଭାବରେ ଘରେ ଅଛି, କାରଣ ଏଇଟା ଲକ୍ଡାଉନ୍ ସମୟ ଏବଂ ଲକ୍ଡାଉନ୍ ସମୟରେ ଯେଉଁଠି ଲୋକମାନେ ରୋଜଗାର ହରାଇଛନ୍ତି ତା'ପରେ ପ୍ରଶାସନ ହେଉ କିମ୍ବା ଏଠିକାର ଯେଉଁ କୋଇଲା ଖଣିର କର୍ତ୍ତୃପକ୍ଷ ହେଉ କୌଣସି ପ୍ରକାର ପଦକ୍ଷେପ ନେବା କଥା, ପଦକ୍ଷେପ ନେବା ବଦଳରେ ଏଠି ଯେଉଁ ସ୍ଥାନୀୟ ଟ୍ରକ୍ ମାଲିକ ଅଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନିରାଶ କରାହେଉଛି। ଆଜ୍ଞା, ଏଇ ଦୃଷ୍ଟିରୁ କେଉଁଭଳି ଦୃଷ୍ଟିରେ ଦେଖୁଛନ୍ତି ଏଇଭଳି ଘଟଣାକୁ? ଇଏ ତ ଅତି ଦୁଃଖଦାୟକ ଘଟଣା, ଯେତେବେଳେ ଗୋଟେ ଅଞ୍ଚଳରେ ଶିଳ୍ପ ଖଣି ଏ ଜିନିଷର ଅଭିବୃଦ୍ଧି ହୁଏ ସେ ସମୟରେ ସ୍ଥାନୀୟ ଲୋକମାନଙ୍କର ବି ଅଭିବୃଦ୍ଧି ତା ସଙ୍ଗେ ଘଟିବା କଥା, କିନ୍ତୁ ଏଠି ଯେଉଁ ବିଭିନ୍ନ ସମୟରେ ନିଯୁକ୍ତି ପାଇଁ ବି ଆନ୍ଦୋଳନ କରୁଛନ୍ତି, କିନ୍ତୁ ଏଠି ଗୋଟେ କୋଭିଡ୍ ପାଇଁ ଗୋଟେ ବିପରୀତ ସମୟ ଚାଲିଛି ବ୍ୟବସାୟୀମାନଙ୍କ ପାଇଁ। ସେହି ସମୟରେ ଏଠି ସ୍ଥାନୀୟ ଯୁବକମାନେ ଯେତେବେଳେ ଗୋଟେ ଗୋଟେ ଟ୍ରକ୍ କରି ତାଙ୍କର ରୋଜଗାର ପ୍ରତିପୋଷଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ସେମାନେ MSME ମାଧ୍ୟମରେ MSMEକୁ ଅଗ୍ରାଧିକାର ଦେବେ ବୋଲି ରାଜ୍ୟ ସରକାର କେନ୍ଦ୍ର ସରକାର ବାରମ୍ବାର ଦାବି କରୁଛନ୍ତି, କିନ୍ତୁ ସେମାନଙ୍କୁ ଏଠି ଆଖି ଠାର ମାରିଲା ଭଳିଆ ଦୂରେଇ ଦିଆଯାଉଛି ତାଙ୍କ ସେମାନଙ୍କ ବ୍ୟବସାୟିକ ଦୃଷ୍ଟିକୋଣକୁ। କେତେ ଖଣ୍ଡ ଟ୍ରକ୍ ଅଛି, ଏ ଯେଉଁ ମାଲିକମାନଙ୍କର ଅବସ୍ଥା ଏବେ କ'ଣ ଅଛି? ପାଖାପାଖି ଏଠି 100 ଉପରେ ଟ୍ରକ୍ ଅଛି, କିନ୍ତୁ ଟ୍ରକ୍ ଗୁଡ଼ିକ ଠିକ୍ସେ ନ ଚାଲୁ ପାରୁଥିବାରୁ ସେମାନେ ସବୁ ବିକିବା ଅବସ୍ଥାକୁ ଆସିଲେଣି, ଋଣଗ୍ରସ୍ତ ସମସ୍ତେ ହୋଇସାରିଲେଣି। କେବଳ ମୋରାଟୋରିୟମ୍ କିଛି ସମୟ ପାଇଁ କିଛିଟା ରିଲିଫ୍ ମିଳିଛି, କିନ୍ତୁ ଆଗାମୀ ଦିନରେ
जदि ठीक से न चले समते ट्रिक ट्रक को बिकिया पई बाध्य होबे आज्ञा खणी चालुची सरकार राजस्व पाउचंती किंतु एठी जो साधारण लोक जो मानकर जमी जायची तांकर खणी चलले कोन फायदा होची सेमानक पई वर्तमान सुद्धा कोनोसी सुविधा हेला नाही बर्तमान से व्यवसाय न करें गोटे ट्रक पाखापाखि चारोटी परिवार चलती गोटे ड्राइवर चले गोटे खलासी चले गोटे पालभिड़ा लोक चले गोटे मालिक चले जितेबाला शहेटी ट्रक जदि एटी चलता पाखापाखि स्थानीय लोक 400 लोक ये डायरेक्ट इनडायरेक्ट रूप से निजुक्ति पारते कि दुर्भाग्यर विषय एटी प्रशासन एटी कंपानी एटी समस्त जनप्रतिनिधि समस्त गोटे मधुचंद्रिकापी बड़ी पड़ते साधारण लोक देखो जहाँ अभियोग थिला एठी परिवार जो ट्रक मालिक हो किंबा ड्राइवर हो हेल्पर हो स्थानीय ड्राइवर स्थानीय हेल्पर कर परिवार प्रतिपोषण हुए गाड़ी चलिले किंतु लॉकडाउन पाई गाड़ी बंद रही अन्य पक्षरे जो कहिबे प्रशासन अधिकारी हो किंबा जनप्रतिनिधि हो किंबा कंपनी कर्तृपक्ष हो तांकर जो भली भाव में सलासुतरा चलिछि तेणु एठिकार जो स्थानीय ट्रक मालिक संघ अछंती एवं ट्रक मालिक अछंती नाना दुर्दशा भुगुछंती आज्ञा ए दुष्ट ए जो ट्रक एबे चालुनी एवं ए ट्रक चलिबा पाई अभियोग करते अब कौन प्रतिश्रुति मिली आज्ञा भारत सरकार को डाकरा लोकाल फॉर वोकाल ओडिशा सरकार को डाकरा फास्ट कम फास्ट सर्विस जो दुईट की सबुठी लगे लागू होती कि कढ़िया अपन कास्ट से दुईटी लागू हो पारना आम को संपूर्ण सहयोग कर प्रशासन ठू नहीं कि सब लोग आमको असहयोग कर अभियोग आम मान्यवर जिलापा सब कलेक्टर तहसिलदार जे आई टी पी एल करतृपक्ष एम सी एल करतृपक्ष आम समस्त को यह बाबद अवगत करूँ प्रतिश्रुति देते कि जे आई टी पी एल ट्रक जमी चलू तुम ट्रक भी से भाई चलो भरवाली प्रतिश्रुति देते कि लिखित प्रतिश्रुति आम पाइपार ट्रक मालिक अवस्था कौन रही अवस्था भारी शोचनीय आज्ञा किए धान बिक्री कर गाड़ी गाड़ीटे किणी किए ता जमी पैसा पाई गाड़ीटे किणी जो कि गाड़ी पैसा सुझि न पार बर्तमान से किस्ती फेलियर हो टाणी अवस्था ट्रक को फाइनान्स वाला टाणी अवस्था रे एवं देखंतु जहाँ कहिबाकु गले एटी जो कंपनी कर्तृपक्ष रही किंबा एम सी एल कर्तृपक्ष रही स्थानीय प्रशासन रही अन्य कंपनी माने जोठू एठू माल परिवहन करछंती से माने रहिछंती स्थानीय लोक प्रतिनिधि रहिछंती तांको मधुचंद्रिका केबे बंद हबो एवं प्रशासन केबे ट्रक मालिक संघर अभियोग शुणिबो ताकु ही अपेक्षा अनगुल कणियारु भाईरथ साहू रिपोर्ट अर्गस न्यूज़।